मातृभाषा मातृभूमि को भल पाती सी श्रीजुक्त अभय कुमार मिश्र महोदय रामचंद्र श्रीजुक्त उपेन्द्र नाथ महांति महोदय शिष्य कालिया अवसर नापर सांबादिकता जीवन भी आरंभ बहुत ज्ञानी गुणी लोक सब कला पंडित पूजा पाठ वेद सब पक्ष से कौनसी गोटे गुण कम नाई जा सहित दीर्घ वर्ष धरी मिशी भगवान माँ सरस्वती जे कि बागदेवी जे बुद्धि देवी आहरी बुद्धि प्रदान करतु आउ जड़े श्रीजुक्त दुष्मंत बाबू एवं आम सहित अच्छा शिक्षावी अध्यापक अक्षय पंडा महोदय एवं शिक्षावी अक्षय दास महोदय बड़ भाई चंद्रमणि सामल महोदय इंजीनियर विश्वजीत महांति महोदय एवं उपस्थित समस्त मोर गुरुजन मैंने भाई मैंने छोट छोट पिला मैंने ये दुर्लभ कला परिसर एवं दुष्मंत बाबू एवं उदय भट्ट ये दीर्घ तीस वर्ष संपर्क एवं तीस वर्ष है प्राय सब वर्ष गेस्ट ये आठ गेस्ट नहीं ये पर एक सदस्य कहते अतिथि हम नहीं गोटे कथा हम ओडिया जमीन बार मस तेर पर्व मत दुष्मंत बाबू को आश्चर्य लगे ତାଙ୍କର ସେହିପରି ବାର ମାସରେ ବାରଟା ପର୍ବ ନିଶ୍ଚିନ୍ତ ହଉଥିବ ଏଠି ଚାହେ ସେ ଦୁର୍ଲଭ କଳା ହଉ ଉଦୟବଟ ହଉ କିମ୍ବା ଡ୍ୟାନ୍ସ କମ୍ପିଟିସନ ହଉ କିମ୍ବା କୁଇଜ କମ୍ପିଟିସନ ହଉ ଏପରି ବିଭିନ୍ନ କାର୍ଯ୍ୟକ୍ରମ ତାଙ୍କ ଦ୍ୱାରା ହୋଇଥାଏ ସେଥିପାଇଁ ଧନ୍ୟବାଦ ଯେ ଖାଲି ଉଦୟ ବାବୁଙ୍କୁ ନୁହେଁ ଦୁଷ୍ମନ୍ତ ବାବୁଙ୍କୁ ନୁହେଁ ତାଙ୍କର ସହଧର୍ମିଣୀ ଶ୍ରୀମତୀ ରାୟ ଏବଂ ତାଙ୍କର ପରିବାରର ଯେଉଁ ଛୋଟ ପରିବାର ସୁଖୀ ପରିବାରଟି ସମସ୍ତେ ମିଳିମିଶି ତାଙ୍କର ଗୋଟେ ଇଚ୍ଛା ମାନେ ଏହାକୁ ହୃଦୟରୁ ସେ ଇଚ୍ଛା କରିକି ସମସ୍ତ କାର୍ଯ୍ୟକ୍ରମ କରିଥାନ୍ତି ଆପଣଙ୍କୁ ଅନୁରୋଧ କରୁଛି ସେ ଆମକୁ ସଂକ୍ଷେପରେ କିଛି ବକ୍ତବ୍ୟ ପ୍ରଦାନ କରିବେ ନମସ୍କାର ଆଜି ସନ୍ଧ୍ୟାର ଏ ସଭାର ସଭାପତି ତଥା ଉଦୟ ଭଟ୍ଟର ସତ୍ତ୍ୱାଧିକାରୀ ସମ୍ପାଦକ ଶ୍ରୀ ଦୁଷ୍ମନ୍ତ ରାଉତ ମହୋଦୟ ମୋର ପ୍ରିୟ ବନ୍ଧୁ ଯାଜପୁର ବ୍ୟାସନଗର ପୌରାଞ୍ଚଳର ପୂର୍ବତନ ଅଧ୍ୟକ୍ଷ ଶ୍ରଦ୍ଧେୟ
ପ୍ରସନ୍ନ ମହାନ୍ତି, ମନ୍ସା ସିଂହ ପଣ୍ଡା ବାବୁ, ରଥ ବାବୁ ଏବଂ ଅନ୍ୟାନ୍ୟ ସୁଧୀର ମିଶ୍ର। ଏଇଟା ସତ କଥା ଯେ ଉଦୟବଟ ଗୋଟେ ଛୋଟ ଦ୍ରୁମ ଆଜି ପ୍ରକୃତରେ ଭାରି ଖୁସି ଲାଗୁଛି, ଗର୍ବ ଲାଗୁଛି ଯେ ଗୋଟେ ବିରାଟ ଦ୍ରୁମ ହେଇକି ପହଞ୍ଚିଛି। ଏଇଟା କେବଳ ଦେଖିଛି, ୟାର ବାଲ୍ୟାବସ୍ଥା ଦେଖିଛି, ଶିଶୁ ଅବସ୍ଥା ଦେଖିଛି, କିଶୋର ଅବସ୍ଥା ଦେଖିଛି ଏବଂ ଯେଉଁ ଏ ସଂସ୍ଥାକୁ ଯିଏ ପ୍ରତିଷ୍ଠା କରିଥିଲେ, ଯିଏ ଆରମ୍ଭ କରିଥିଲେ, ଯିଏ ଆର ସତ୍ତ୍ୱାଧିକାରୀ ଶ୍ରୀଯୁକ୍ତ ରାଉତ, କିଭଳି ଏଇ ଜାଗାରେ ରହି ନିଜେ ପରିବାର ଚଳେଇ ଇଏ ଉଦୟବଟକୁ ଆସ୍ତେ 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 କିଭଳି ଅଭିବୃଦ୍ଧି ଘଟାଇଛନ୍ତି, ଇଏ ଗୋଟେ ମହାଦ୍ରୁମରେ ପରିଣତ ହେଇଛି, ସେଇଟା ମୋତେ ଆଜି ବହୁତ ଗର୍ବ ଏବଂ ଗୌରବାନ୍ୱିତ କରିଛି। ଆଜି ଯଦିଓ ମୋର ବହୁତ କାର୍ଯ୍ୟ ଅଛି, ମୁଁ କଟକରୁ ଆସିଲି ଏବଂ ମୋ ମିସେସ୍ ଦେହ ଖରାପ ଅଛି, ମୁଁ ପଳେଇ ବୋଲି ମୁଁ ଉଦୟବଟର ଏ କାରଣ ସେ ଉଦୟବଟର ସୃଷ୍ଟି ବିଷୟରେ କିଛି ତ କହିଲେ, ବହୁତ କିଛି ଲୁଚାଇଲେ। କାରଣ IDC ଯେତେବେଳେ ଘରୋଇକରଣ ହେଉଥିଲା ସେତେବେଳେ ଏ ଉଦୟବଟ ଜନ୍ମ ନେଇଥିଲା ଏବଂ ସେ ଯେଉଁ ଗୋଟେ ଲୁଫ୍ଲେଟ୍ ହେଇଥିଲା ସେ ଲୁଫ୍ଲେଟ୍ଟି ଓଡ଼ିଶାରେ ସେତେବେଳର IDC ଚେୟାରମ୍ୟାନ୍ ଡକ୍ଟର ହୃଷିକେଶ ପଣ୍ଡା ଏବଂ ଶିଳ୍ପ ବିଭାଗର ପ୍ରମୁଖ ସଚିବ ସତ୍ୟପ୍ରକାଶ ନନ୍ଦ, ପିର ପ୍ରିନ୍ସିପାଲ ସେକ୍ରେଟାରୀ ଯୁଗଳ କିଶୋର ମହାପାତ୍ର, ଏ ସମସ୍ତଙ୍କ ପାଖରେ ଏବଂ ସେତେବେଳର ଶିଳ୍ପମନ୍ତ୍ରୀ କନକବର୍ଦ୍ଧନ ସିଂହ, ଏ ସମସ୍ତଙ୍କ ପାଖରେ ଏପରି ମାନେ ସୃଷ୍ଟି କରିଥିଲା, ଚହଳ ସୃଷ୍ଟି କରିଥିଲା। IDC ଘରୋଇକରଣରୁ ବର୍ତ୍ତି ଯାଇଥିଲା, ତଳଙ୍ଗୀ ମାଇନ୍ସ ବି ଘରୋଇକରଣରୁ ଶାଗ ମାଛରେ ମୂଲ୍ୟରେ ଯେଉଁ ବିକ୍ରି ହେଇଥାନ୍ତା ବର୍ତ୍ତି ଯାଇଥିଲା। ସାର୍, ଆମର ଅନେକ ଗୁଡ଼ିଏ ଫାଇଲ ଯେହେତୁ ହେଡ୍ ଭିଜିଲାନ୍ସ ଆଣ୍ଡ ସିକ୍ୟୁରିଟି ଏବଂ ଆଡମିନିଷ୍ଟ୍ରେସନ ଥିଲେ, ତିନିଟା ବିଭାଗର ଏଡିଟୋରିଆଲ ହେଡ୍ ଥିଲେ, ଭିଜିଲାନ୍ସ, ସିକ୍ୟୁରିଟି ଏବଂ ଆଡମିନିଷ୍ଟ୍ରେସନ, ସେ ସବୁ ତଦନ୍ତ କରିଛନ୍ତି। ଡକ୍ଟର ହୃଷିକେଶ ପଣ୍ଡାଙ୍କ ବେଳେ କେମିତି କରିଛନ୍ତି, ସନ୍ତୋଷ କୁମାରଙ୍କ ମଧ୍ୟରେ ବେଳେ କେମିତି କରିଛନ୍ତି, ସାର୍ ତ ସେ ଯେହେତୁ ଭିଜିଲାନ୍ସ ଅନୁସାରେ ସେ କହିପାରିବେନି କିନ୍ତୁ ଜାଣିଛନ୍ତି। ସବୁଥିରେ ଆମେ ସଫଳ ହୋଇଛୁ। ବର୍ତ୍ତମାନ ଆମେ ତାଙ୍କ ମୁହଁରୁ ଶୁଣିଲେ ସେ ଜଣେ ଆମର ମୁରବୀ, ସେ ଜଣେ ଆମର ପୃଷ୍ଠପୋଷକ, ଶୁଭେଚ୍ଛୁ ଉଦୟବଟ ପରିବାରର। ଏବଂ ଆମ ଗହଣରେ ଅଛନ୍ତି ବରିଷ୍ଠ ସାହିତ୍ୟିକ, ଯିଏକି ଆମର ଗୋଟେ ଛୋଟିଆ ନିମନ୍ତ୍ରଣ ପାଇ ଏଠି ଆସିଛନ୍ତି। ସେ ସଂକ୍ଷେପରେ ଆମକୁ କହିଲେ ଜଣେ ସାହିତ୍ୟ ପ୍ରେମୀ, ଶ୍ରୀଯୁକ୍ତ ଅକ୍ଷୟ କୁମାର ଦାସ ମହୋଦୟ। ପାଖରେ ବସିଛନ୍ତି ଆମ ଏ ଅଞ୍ଚଳର ବର୍ଷାଙ୍କ ଭାଇ ଡକ୍ଟର ଅକ୍ଷୟ କୁମାର ପଣ୍ଡା, ଏବଂ ବାମପଟରେ ଅଛନ୍ତି ଆମମାନଙ୍କର ଆଉ ଜଣେ ମୁରବୀ ଚନ୍ଦ୍ରମଣି ଭାଇ। ଆପଣମାନେ ସମସ୍ତେ ସମସ୍ତଙ୍କୁ ନମସ୍କାର। ମୁଁ ପ୍ରକୃତରେ ଏଠି କହିବାକୁ ଆସିନଥିଲି କି ଏଠି ବସିବାକୁ ଆସିନଥିଲି, ମୁଁ ହ୍ୱାଟ୍ସଆପ୍ରେ ନିମନ୍ତ୍ରଣଟି ପାଇ ସେଇଠି ବସି ଶୁଣିବାକୁ ଆସିଥିଲି। ଦୁଷ୍ମନ୍ତ ବାବୁ ହଠାତ୍ ମୋତେ ତାଙ୍କ ପ୍ରତି ତାଙ୍କର ମୋ ପ୍ରତି ଶ୍ରଦ୍ଧା ଏଠିକି ଡାକିଲା। ତେବେ ଉଦୟବଟ ନାଁଟା ଶୁଣିଲା ବେଳକୁ ମୁଁ ବହୁତ ପଚାରିଲି, ବାବୁ ପଢ଼ୁଛୁ ପାଠ ପଢ଼ୁଛୁ? ତ ଅଜା ଥଟାରେ କହିଲେ, କହିଲେ ହଁ ପାଠ ଯାହା ପଢ଼ୁଛି ଛାଡ଼ି ଦିଅନ୍ତୁ ସାର୍, ଦୁଇ ମାସ ହେଲାଣି ଗୋଟେ ବର ଗଛ ତ ମଡ଼ଉଛି ଆଉ ସେଇ ପାଠ ପଢ଼ୁଛି। ସାଙ୍ଗେ ସାଙ୍ଗେ ନାତି ଅଜାକୁ ଥଟାରେ କହିଲେ, କହିଲେ ଆରେ ବୁଢ଼ା, ବର ଗଛଟା କ'ଣ ଛୋଟିଆ ଗଛ କି ଦୁଇ ମାସଟା ଅଧିକା ହେଇଗଲା? ଦୁଇ ମାସରେ ବର ଗଛ କେମିତି ହେଇଯିବ? ସେଟା କ'ଣ ଛୋଟିଆ ଗଛ କି? ଏଇ କହିବାର କଥା ହେଉଛି ଆମ ଶିକ୍ଷକ ଏବଂ ପଣ୍ଡିତ ମଧ୍ୟ ସାହିତ୍ୟିକ ସୁସାହିତ୍ୟିକ ଆମ ଗାଁରେ ଆସି ପହଞ୍ଚିଛନ୍ତି। ବ୍ୟାସନଗର ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ତଥା ଏ ଅଞ୍ଚଳର ଜଣେ ସୁନାମଧନ୍ୟ ସମାଜସେବୀ ଶ୍ରୀଯୁକ୍ତ ଚନ୍ଦ୍ରମଣି ସମଲ ମହୋଦୟ, ଏବଂ ଆମ ଗହଣରେ ଅଛନ୍ତି ନୀଳାଚଳ ଇସ୍ପାତର ବରିଷ୍ଠ କର୍ମକର୍ତ୍ତା ଶ୍ରୀଯୁକ୍ତ ପୀତାମ୍ବର ଦାସ ମହୋଦୟ, ତାଙ୍କଠାରୁ ଆମେ ସଂକ୍ଷେପରେ କିଛି ଶୁଣିବା।
श्रीयुक्त पीतांबर दास महोदय।